ହେବାକୁ ଚାହାନ୍ତି କିଏ ବା ନା ଚାହାନ୍ତି ଦୁନିଆରେ ସମସ୍ତେ ଚାହାନ୍ତି ମୁଁ ବି ଚାହେଁ କିନ୍ତୁ ଆମେ କାହିଁକି ଧନୀ ହେଇପାରୁନୁ ତା ସବୁ କାରଣ କହିବି ସଲ୍ୟୁସନ୍ ବି କହିବି ଆଉ ପ୍ରାକ୍ଟିକାଲ ସହଜ ଷ୍ଟ୍ରାଟେଜି କହିବି ଶୁଣନ୍ତୁ ଆମେ ଲଙ୍ଗ ଟର୍ମ ଭାବୁନୁ ଆଜି ହିଁ ବଞ୍ଚିବା ଭାବୁଛୁ ଆଜି କମେଇଲୁ ଆଜି ଉଡ଼େଇଦେବା ଏମିତି ମେଣ୍ଟାଲିଟି ଆଉ ଖର୍ଚ୍ଚ କଲେ କ'ଣ ମଜା ମିଳେ ମଜା ପାଇଁ ଆମେ ଏଡିକ୍ଟେଡ୍ ମଜା ହେଲେ ବ୍ରେନ୍ରେ ଗୋଟେ କେମିକାଲ ରିଲିଜ୍ ହୁଏ ଡୋପାମିନ୍ ତାହା କ'ଣ କରେ ଆମକୁ ଆହୁରି ମଜା କରିବା ପାଇଁ ସେଇ ଡୋପାମିନ୍ ସେ ମଜା ଦ୍ୱାରା ହିଁ ମିଳିଲା ତ ଆମେ କାମ କରିବା ଟଙ୍କା କମେଇବା ଆଉ ତାହା ଖର୍ଚ୍ଚ କରିବା ସେଇ ମଜାରେ ତ ପୁଣି ସେ ଡୋପାମିନ୍ ରିଲିଜ୍ ହେବ ଏମିତି ଆମେ ଏଡିକ୍ଟେଡ୍ ହେଇଯାଉ ଟଙ୍କା ଖର୍ଚ୍ଚ କରିବା ପାଇଁ କିନ୍ତୁ ସେ ଟଙ୍କାକୁ ସେଭିଂ କରିଲା ପରେ ଗୋଟେ ଟାର୍ଗେଟ ଯଦି ଆମେ ହିଟ୍ କରିବା ଯଦି ଆମେ ଟାର୍ଗେଟ ରଖିବା 1 ଲାખ ସେଭିଂ କରିବା ତାପରେ ବି ଡୋପାମିନ୍ ରିଲିଜ୍ ହେବ କିନ୍ତୁ ଲେଟ୍ରେ ରିଲିଜ୍ ହେବ କିନ୍ତୁ ଆମେ ଜଲ୍ଦି ଡୋପାମିନ୍ ପାଇଁ ଏଡିକ୍ଟେଡ୍ ହେଇଯାଉ ଜଲ୍ଦି ଏବେ ହିଁ ମିଳୁ ଡୋପାମିନ୍ କିନ୍ତୁ ଯଦି ଡୋପାମିନ୍ ଯେଉଁ କେମିକାଲ ବ୍ରେନ୍ କେମିକାଲ ଯଦି ଲେଟ୍ରେ ମିଳିଲା ତେବେ ଆମେ ଧନୀ ହେଇପାରିବା ତ ଏ ଡୋପାମିନ୍କୁ ମାଷ୍ଟର କରିବା ଦରକାର সোশ্যাল মিডিয়া স্ক্রল করে ডোপামিন রিলিজ ହୁଏ କିନ୍ତୁ ଲାଇଫ୍ରେ ସକ୍ସେସ୍ ଏକ୍ସରସାଇଜ୍ କରିବା ତାର ଲେଟ୍ରେ ଡୋପାମିନ୍ ମିଳିବ ତ ଲେଟ୍ରେ ଡୋପାମିନ୍ ମିଳିବା ଜିନିଷ ଅଭ୍ୟାସ କରନ୍ତୁ ତାଦ୍ୱାରା ଆମକୁ କ'ଣ ବେନିଫିଟ୍ ହେବ ଆମେ ସେଭିଂ ବି କରିପାରିବା ଆଉ ଫ୍ୟୁଚର୍ରେ ସେ ଟଙ୍କାକୁ ଇନଭେଷ୍ଟ କରି କିଛି ଏସେଟ୍ କିଣିକି ଧନୀ ହେଇପାରିବା।